ପ୍ରଥମ ଦିନିକିଆ ମ୍ୟାଚ୍ରେ ଧୂଳି ଚାଟିଲା କଙ୍ଗାରୁ ଦଳ। ସେପଟେ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆଠାରୁ ଶୋଚନୀୟ ଭାବେ ପରାସ୍ତ ହେବା ପରେ ଚଳିତ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ପରାଜୟ ଏବେ ସହଜରେ ହଜମ କରିପାରୁନାହାନ୍ତି କଙ୍ଗାରୁ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ସୂଚନା ମୁତାବକ ଫ୍ରେଣ୍ଡସ୍, ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ମୁମ୍ବାଇର ୱାଙ୍କଡ଼େଠାରେ ଚାଲିଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳର ନୂତନ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ କଙ୍ଗାରୁ ଦଳକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ସେପଟେ କଙ୍ଗାରୁ ଦଳର ଓପନିଂ ଯୋଡ଼ି ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ପ୍ରଥମରୁ ହିଁ ଭାରତୀୟ ବୋଲରମାନଙ୍କ ଉପରେ ପ୍ରହାର ଆରମ୍ଭ କରିଦେଇଥିବା ବେଳେ ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର ୱାନ୍ରେ ଥିବା ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ସାମ୍ନାରେ ବେଶୀ ସମୟ ପଡ଼ିଆରେ ତିଷ୍ଠି ପାରି ନଥିଲେ ଟ୍ରାଭିସ୍ ଏବଂ ମହମ୍ମଦ ସିରାଜ। ସେ ତାଙ୍କ ଦ୍ୱିତୀୟ ଓଭର ଚତୁର୍ଥ ବଲ୍ରେ ହିଁ ଟ୍ରାଭିସ୍ ହେଡ୍ଙ୍କୁ ବାହାର ରାସ୍ତା ଦେଖାଇ କଙ୍ଗାରୁ ଦଳ ପାଇଁ ପ୍ରଥମ ଝଟକା ଦେଇଥିଲେ ଏବଂ ଏହା ପରେ ପରେ କଙ୍ଗାରୁ ଦଳର କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍ ଏବଂ ମିଚେଲ ଷ୍ଟାର୍କଙ୍କ ଭିତରେ ଭଲ ପାର୍ଟନରସିପ୍ ଚାଲି ଆସୁଥିବା ବେଳେ ଭାରତୀୟ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବୋଲିଂରେ କଙ୍ଗାରୁ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍ଙ୍କୁ ୱିକେଟ୍ କିପର କେ ଏଲ୍ ରାହୁଲ ସ୍ପାଇଡର ମ୍ୟାନ୍ ଭଳି ଜମ୍ପ କରି କ୍ୟାଚ୍ ଧରିବା ପରେ କଙ୍ଗାରୁ ଦଳ ପାଇଁ ଏକ ଶକ୍ତ ଝଟକା ଲାଗିଥିଲା। ଏବଂ ଏହା ପରେ ପରେ କଙ୍ଗାରୁ ଦଳ 20 ଓଭରରେ ମାତ୍ର 2 ୱିକେଟ୍ ହରାଇ 140 ରନ୍ କରି ଏକ ବଡ଼ ସ୍କୋର କରିବା ଲକ୍ଷ୍ୟରେ କ୍ରମାଗତ ଭାବରେ ୱିକେଟ୍ର ପତନ ଘଟାଇଥିଲେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଏବଂ କଙ୍ଗାରୁ ଦଳ 35 ଓଭରରେ ମାତ୍ର 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେପଟେ ଟିମ୍ ଇଣ୍ଡିଆ ମାତ୍ର 189 ରନ୍ର ବିଜୟକୁ ଲକ୍ଷ୍ୟ କରି ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଏବଂ ଶୁଭମନ ଗିଲ୍ ମଧ୍ୟ କଙ୍ଗାରୁ ଦଳର ବୋଲରମାନଙ୍କ ସାମ୍ନାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏମିତିରେ ଟିମ୍ ଇଣ୍ଡିଆ ମାତ୍ର 16 ରନ୍ରେ ତିନୋଟି ୱିକେଟ୍ ଗଳି ପଡ଼ିଥିବା ବେଳେ କେ ଏଲ୍ ରାହୁଲଙ୍କ ସହ ମିଶି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ କିଛି ସମୟ ପାଇଁ ଦୃଢ଼ ସ୍ଥିତିରେ ପହଞ୍ଚାଇବାରେ ସମର୍ଥ ହୋଇଥିଲେ ହିଁ ଏହା ପରେ ପରେ କଙ୍ଗାରୁ ଦଳର ଅଲରାଉଣ୍ଡର ମାର୍କସ୍ ଷ୍ଟଏନିସ୍ଙ୍କର ଏକ ବାଉନ୍ସର ବଲ୍କୁ ଛକା ମାରିବାକୁ ଯାଇ ମାର୍ନନ୍ ଲାବୁସେନ୍ଙ୍କ ହାତରେ କ୍ୟାଚ୍ ଦେଇ ବସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଏଭଳି ପରିସ୍ଥିତିରେ ମ୍ୟାଚ୍ ପୁରା ରୋମାଞ୍ଚକ ମୋଡ଼ରେ ଆସୁଥିବା ବେଳେ ବ୍ରହ୍ମାସ୍ତ୍ର ସାଜି ପଡ଼ିଆ ମଧ୍ୟକୁ ଓହ୍ଲାଇଥିଲେ ରବୀନ୍ଦ୍ର ଜାଡେଜା ଏବଂ କେ ଏଲ୍ ରାହୁଲଙ୍କ ସହ ମିଶି ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆ ପାଇଁ ଆକର୍ଷଣୀୟ ଇନିଂସ ଖେଳି ମାତ୍ର 39.3 ଓଭରରେ 5 ୱିକେଟ୍ ବାକି ଥାଇ ଚଳିତ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍କୁ ଜିତି କଙ୍ଗାରୁ ଦଳକୁ ଧୂଳି ଚଟାଇବାରେ ସମର୍ଥ ହୋଇଥିଲେ। ଏବଂ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କ ମଧ୍ୟରୁ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବ୍ୟାଟ୍ସମ୍ୟାନ୍ ଭାବେ ରବୀନ୍ଦ୍ର ଜାଡେଜା 45 ଏବଂ କେ ଏଲ୍ ରାହୁଲ ସର୍ବାଧିକ 75 ରନ୍ରେ not out ରହିବା ସହ ଚଳିତ ସିରିଜକୁ 1-0ରେ ଅଗ୍ରଣୀ ରଖିଛି ଟିମ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।